সত্যি সন্দেহ করি মু কোন কই আইছি কর কম না কর সেদিন তো খাইবি তোরে বাহারিবি খাইবি তে আগ খাইবি মু নুগুরেইনি রে মু নুগুরেইনি তো বাট তো মন খলি যাই কোলা ଥିଲା এতে মোর কিছু ভুল নাই মোর কিছু দোষ নাই মতে ক্ষমা কর মা মতে ক্ষমা কর মা হাতরে ভরপ ধরিছু কাহি হাতরে বরফ ধরিছু কাহি কহ জলদি কহ জলদি কহ না তোকে খাইবি ମୋ ପାଖରେ ଆରଡିଏକ୍ସ ଅଛି ମତେ ଛୁଇଲେ କାଳେ ମରିଯିବ ଜଗିଲି କିଆ ଜଗିଲି କିଆ আরে জগই কে তোর এতে তোরে বস রে এতে বুদ্ধি এ বস তো ম্যাগি দছ আছে ଆଜି ତତେ ଖାଇବି আজি তো তে খাইবি ଏ ମାଳ ମତେ ମାଳ ଏଇଥରକ ମତେ କ୍ଷମା କର এই তোরকে মতে ক্ষমা করি দিও ଭୁଲ ହେଇଯାଇଛି ভুল হই যাইছি ମୁଁ কোন ଜାଣିଥିଲି ତମେ ମୁଁ ମତେ କଣ ଜାଣିଥିଲି ତମେ ମତେ ଏତେ ଭଲ ପାଅ ଏତେ ଲଭ ମଲା ପରେ ତମ ଉପରେ ମୋର ଏତେ ଲଭ ମଲା ପରେ ବି ତମର ମୋ ଉପରେ ଏତେ ଲୋଭ ହେ ବାପ ତମେ ହିଁ ପ୍ରକୃତ ସତୀ ହେ ବାପ ତମେ ହିଁ ପ୍ରକୃତ ସତୀ ତୁ ଭାବୁଛୁ ମୁଁ ମରିଯାଇଛି ତୁ ଭାବୁଛୁ ମୁଁ ମରିଯାଇଛି ଯାହା ନାହିଁ ତା କରିବି ତୁ ଜାଣିଲେ ତା କରିବୁ ତୋ ଉପରେ ସବୁବେଳେ ମୁଁ ନଜର ଖାଇବି ରଖିବି ମୁଁ ଯଦି ମରିଯାଏ ଆଉ ନହେଲେ ମୋ ପାଖକୁ ନହେଲେ ମୋ ପାଖକୁ ନେଇଯିବି ହେ ବାପ ନାଇଁ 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 ଦେଖିବ ଆଉ କାହାକୁ ମୁଁ ନୁଗୁରାଇବିନି ତମେ ତମ ଜାଗାକୁ ଚାଲି ଯାଅ ଯିବି ତ ଜାଗାକୁ ମୁଁ ଖାଇବି ଛଡ଼ା ଏଇଟା ଏତେ ଆଇଁଷିଣିଆ ଶଳା ଏଇଟା ଆଇଁଷିଣିଆ ସତେନା ଗଡା ତାପରେ କହୁଛି ସତରେ ସମ୍ଭାଳି ମାରିଲନି କି ମତେ ଯେତେବେଳେ ବାହାରକୁ ପଠେଇଲା ମତେ ଯେତେବେଳେ ବାହାରକୁ ପଠେଇଲା ମୁଁ ଜାଣିଥିଲି ତମକୁ ଆଜି ଅଟକାଇବନି ମୁଁ ନାଟକ କଲି ଏଇଟା କଣ ତୋର ବିହାର କଲା କଣ ମୁର୍ଦାର ହେଲି ମୁଁ ଯଦି ତୁମକୁ ମୁଦା ହେଲି ନାଇଁ ମନ ନାହିଁ ବୋଲି କରୁଥିଲି ନା ମୁଁ ତମକୁ କେତେ ବିଛଣା ପୁରା ଖାଇ ଯାଇ ଆଉ ଡେରି କରିବନି ଆଉ ଡେରି କରିବିନି ପୁରା ଷ୍ଟାମ୍ପ ମାରିଦେବି ପୁରା କାଲି 10:30